ଶିକ୍ଷାକୁ ନେଇ ସରକାରଙ୍କ ଟାଡ଼ଟୁଲ ନୀତି କାହିଁକି ରେଗୁଲାର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାକୁ ବାତିଲ କରିପାରିଲେ ତାହେଲେ ଆମର କାହିଁକି ହେବନି ବୋଲି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ପତ୍ର ବିନିମୟ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ବିଦ୍ୟାର୍ଥୀ। ବୁଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ କରୋନା ସମୟରେ ସମସ୍ତ ବିଦ୍ୟାର୍ଥୀଙ୍କୁ ପରୀକ୍ଷା ନ କରି ପାସ୍ କରିବା ପାଇଁ ସରକାର ଘୋଷଣା କରିଥିବା ବେଳେ ଏହି ବିଦ୍ୟାର୍ଥୀମାନଙ୍କୁ ବ୍ରହ୍ମପୁର ବୋର୍ଡ କାର୍ଯ୍ୟାଳୟରୁ ପରୀକ୍ଷା ଦେବା ପାଇଁ ନିର୍ଦ୍ଦେଶ ଆସିଛି। ଏହାକୁ ବିରୋଧ କରି ସମୂହ ବିଦ୍ୟାର୍ଥୀ ବୁଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ଶିକ୍ଷା ଅଧିକାରୀ, ଗଞ୍ଜାମ ଜିଲ୍ଲାପାଳ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବି ପ୍ରଦାନ କରିଛନ୍ତି। ଏହା ସହିତ ସାମୂହିକ ବିଦ୍ୟାର୍ଥୀଙ୍କ ପରୀକ୍ଷା କଥାକୁ ବିଚାର କରି ସେମାନଙ୍କୁ ମଧ୍ୟ ଉତ୍ତୀର୍ଣ୍ଣ କରିବା ପାଇଁ ଅନୁରୋଧ କରିଛନ୍ତି। ନହେଲେ ଆଗାମୀ ଦିନରେ ବିଦ୍ୟାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ସେମାନେ କହିଛନ୍ତି। ସରକାରଙ୍କ ପାତର ଅନ୍ତର ନୀତିକୁ ନେଇ ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରିବା ସହ ସମସ୍ତ ବିଦ୍ୟାର୍ଥୀଙ୍କୁ ସମାନ ଅଧିକାର ଦେବାକୁ ଦାବି କରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।